ଡାକ୍ତରଖାନା ଗଲା ମାତାଙ୍କୁ ନେଇ ଫେରିଲା 4 ଘଣ୍ଟା ପରେ। ଆସିଲା ବେଳେ ଲୋକ ଦେଖୁଛନ୍ତି ବାବାଜୀ କାନ୍ଧରେ ମୁଣ୍ଡ ରଖି ଶୋଇଛି, ଆଉ ତାକୁ କୁଣ୍ଢେଇ ଧରିଛି। ମଠ ଭିତରକୁ ଯାଇପାରୁ ନଥାଏ। ବାବାଜୀ ତାକୁ ଟେକି ଟେକି ନେଲା। କଥା କ'ଣ, ଗଲାବେଳେ ତ ଭଲ ଥିଲା, ଆଉ ଫେରିବା ବେଳକୁ ଏତେ ସାଂଘାତିକ ହେଲା କେମିତି? ଘର କରି ଘରର ଦାୟିତ୍ୱ ଠିକ୍ ରୂପେ ନ ତୁଲେଇ ପାରିବା ଯାହା ନିଶ୍ଚୟ ଅପରାଧ ହୁଏ, ଠିକ୍ ସେମିତି ସନ୍ନ୍ୟାସୀ ହୋଇ ବିହିତ କାର୍ଯ୍ୟ ନ କଲେ ଅନୁରୂପ ଅପରାଧ ହୁଏ। ଏହା ମୁଁ କହୁନି, ଶାସ୍ତ୍ର କହୁଛି। ଆଖି ଦେଖା ଘଟଣାଟିଏ କହୁଛି। ଉପହାସ କରୁନି। ଚରିତ୍ରମାନଙ୍କ ନାମ ଓ ସ୍ଥାନ ପରିବର୍ତ୍ତନ କରୁଛି ମାତ୍ର, କାହାକୁ ଉପହାସ କରୁନି। ମୋର କଲେଜ ପଢ଼ିବା ସମୟର କଥା। ପ୍ରତି ରବିବାର ଦିନ ମୋ ବନ୍ଧୁ ରଘୁର ଗାଁକୁ ଯାଏ। ଦ୍ୱିପ୍ରହରେ ତାଙ୍କ ଘରେ ମାଉସୀଙ୍କ ପରସା ଓ ସନ୍ଧ୍ୟାରେ ଫେରିଆସେ। ତାଙ୍କ ଗାଁ ମୁଣ୍ଡରେ ପୁରାତନ ମଠଟିଏ ରହିଛି। ଅବଶ୍ୟ ମୁଁ କେବେ ଭିତରକୁ ଯାଇନାହିଁ। ବାହାରୁ ଦେଖିଛି ଉଚ୍ଚା ପଥର ପାଚେରୀ, ପ୍ରବେଶ ପଥରେ ପିତ୍ତଳ ଗୋପ ଲାଗିଥିବା ବଡ଼ ବଡ଼ ଜାଉଁଳି କବାଟ। ବାହାରକୁ କେବଳ ଧାଡ଼ିଏ ଚାଳ ଓ ମନ୍ଦିରର ଅଁଳା ବେଢ଼ା ଓ ପତାକା ଦେଖାଯାଏ। ସେଥିରେ ମୋର କିଛି ଯାଏ ଆସେ ନାହିଁ, କିନ୍ତୁ ମୁଁ ଯିବା ଦିନ ଦେଖେ ହିରୋହୋଣ୍ଡା ମୋଟର ସାଇକେଲରେ କିଏ ଜଣେ ଯୁବକ ବାବାଜୀ 2-3 ଥର ଯିବା ଆସିବା କରନ୍ତି ଓ ବ୍ୟାଗରେ କ'ଣ ସବୁ ପଛରେ ଓହଳା ହୋଇଥାଏ। ମନରେ କୌତୂହଳ ଜାତ ହେଲା। ଭାବିଲି, ହଁ, ସମୟ ଓ ଯୁଗ ବଦଳୁଛି, ଏମାନେ ବଦଳିବା ଅସ୍ୱାଭାବିକ କଥା। କିନ୍ତୁ ସନ୍ନ୍ୟାସ ଆବଶ୍ୟକତା ଭିତରେ ବଞ୍ଚିବା ଶାସ୍ତ୍ର କହିଛି। ତ୍ୟାଗର ଜୀବନ ସନ୍ନ୍ୟାସ, ଏଇ ପୁଣି କ'ଣ? ଦିନେ ରଘୁକୁ ପଚାରିଲି, କିରେ ବାବାଜୀଙ୍କର ମୋଟର ସାଇକେଲ କ'ଣ ଦରକାର ପଡ଼ିଲା? ଚାକିରି ଫାକିରି କରିଛନ୍ତି କି ଆଉ? ଆରେ ଇଏ ହେଲା ସ୍ମାର୍ଟ ବାବାଜୀ, ଆଧୁନିକ ଯୁଗର। କୋଉ ଯୁଗରେ ତୁ ଅଛୁ କିରେ? ସନ୍ନ୍ୟାସୀ ହେଲା ବୋଲି ତାର କ'ଣ ସଉକ ହେବାକୁ ମନ ହେଉନି? 1.5 ବାଟି ଜମି ମଠର ଅଛି। ଧାନ ମୁଗ ବିରି ବିକୁଛି। ବର୍ଷକୁ ଲକ୍ଷେ ଟଙ୍କା ରୋଜଗାର ହେଉଥିବ ବୋଧେ। ମୁଁ କହିଲି, ସତ କଥା କହିଲୁ, ବାବାଜୀ ହେଲା ବୋଲି କ'ଣ ଅୟସ କରିବାକୁ ମନା? ଆରେ ଶୁଣ, ଏ ବାବାଜୀ ପ୍ରତାପ ଦାସ, ଶିକ୍ଷାଗତ ଯୋଗ୍ୟତା ଅଣ୍ଡର ମ୍ୟାଟ୍ରିକ। ଏ ମଠର ମହନ୍ତୀ ବୁଢ଼ା ବାବାଜୀ ସ୍ୱର୍ଗତ ସୁବାସ ଦାସ, ମାନେ ଏହାର ଗୁରୁଙ୍କର ପୁତୁରା ଇଏ। 8 ବର୍ଷ ବେଳୁ ୟାକୁ ଆଣି ପାଖରେ ରଖିଲେ ଓ ଶିକ୍ଷା ଦୀକ୍ଷା ଦେଲେ। କିନ୍ତୁ ପାଠ ପଢ଼ାରେ ମନ ନଥିଲା କି ପୂଜା ପାଠରେ ମନ ନଥିଲା। ସବୁବେଳେ ଦୁଷ୍ଟାମି କଲା। ବୁଢ଼ା ବାବାଜୀଙ୍କର କଥା ମାନିଲା ନାହିଁ। କିନ୍ତୁ କ'ଣ କରିବେ, ଚୁପ୍ ରୁହନ୍ତି। ଥରେ ନବମ ଶ୍ରେଣୀରେ ଗୋଟିଏ ଝିଅ ପାଖକୁ ପ୍ରେମ ଚିଠି ଲେଖି ଧରା ପଡ଼ିଲା। ଝିଅର ଭାଇମାନେ ତାକୁ ଗଛରେ ବାନ୍ଧି ବହେ ଛେଚିଲେ। ଏମିତି ମାଡ଼ ତା ବାପା କୋଳେ ଖାଇ ନଥିବ। ବାପାଲୋ ବୋଉଲୋ ମରିଗଲି ରଡ଼ି ଛାଡ଼ୁଥାଏ। ଗାଁ ଲୋକ ସମସ୍ତେ ଜମା ହୋଇଥାନ୍ତି। ଦେହ ସାରା ଆଳୁ ପରି ଫୁଲି ଯାଇଥାଏ। ଯେତିକି ରଡ଼ି ସେତିକି ମାଡ଼। ଦେହ ଫାଟି ରକ୍ତ ଝରୁଥାଏ। ବୁଢ଼ା ବାବାଜୀ ଶେଷରେ ଯାଇ ଭୁଲ ମାଗି ତାକୁ ମୁକୁଳେଇ ଆଣିଲେ। ରସିକ ପଣିଆ ସେଇଠୁ ବନ୍ଦ। ମାସେ କାଳ ଚାଲି ପାରିଲା ନାହିଁ। ପାଠପଢ଼ା ମଧ୍ୟ ଇତିଶ୍ରୀ। ବୁଢ଼ା ବାବାଜୀ ଦେହ ଛାଡ଼ିବାକୁ ଅଳ୍ପ ଦିନ ଥାଏ ମଣ୍ଡଳୀ ଡକାଇ ପୁତୁରାକୁ କୌପନୀ ଦେଇ ସନ୍ନ୍ୟାସୀ ଦୀକ୍ଷା ଦେଲେ। ବଡ଼ ଭୋଜି ହେଲା। ଧୁ ଆଉ ସମସ୍ତ ଗ୍ରାମବାସୀ ଭୂରି ଭୋଜନ କଲେ। ମକରା ପରିବର୍ତ୍ତନ ହେଲା ପ୍ରତାପ ଦାସ ନାମରେ। ପ୍ରତାପ ଦାସ ହେଲା ମଠର ଉତ୍ତରାକାରୀ। ଏହାର ଠିକ୍ 10 ଦିନ ପରେ ବାବାଜୀ ଦେହ ରକ୍ଷା କଲେ। ଏଥର ମଠରେ ନୂଆ ବାବାଜୀଙ୍କର ଉତ୍ପାତ ଆରମ୍ଭ ହୋଇଗଲା। ଧାନ ଚାଉଳ ବିକାବିକି ଚାଲିଲା। ହିରୋହୋଣ୍ଡା ମୋଟର ସାଇକେଲ କିଣାଗଲା। ମଠର ଗୁମସ୍ତା ହାତରେ ସବୁ ଦାୟିତ୍ୱ ଲଦି ଦେଇ ବାବାଜୀ ଅୟସ କଲେ। ବେଳେ ବେଳେ ଶୁଣିବାକୁ ମିଳେ ମଠର ଜଗୁଆଳୀଠାରୁ ଯେ ବାବାଜୀ ସନ୍ଧ୍ୟା ହେଲେ କବାଟ ଭିତର ପଟୁ ବନ୍ଦ କରି ରହୁଛନ୍ତି। ସକାଳୁ ଖାଲି ବୋତଲଟିଏ ପଲଙ୍କ ତଳେ ଗଡ଼ୁଥିବ। କିଛି ଦିନ ପରେ ଦେଖିବାକୁ ମିଳିଲା ଜଣେ ଯୁବତୀ ମାତା ଆସି ମଠରେ ରହିଲେଣି। ଗାଁ ସାରା ଚର୍ଚ୍ଚା ଚାଲିଲା। ଗାଁ ଲୋକେ କୁହାକୁହି ହେଲେ, ମଠରେ ମାତା ରହିବା ମାନେ ବାବାଜୀ ନିଶ୍ଚୟ ଖରାପ ସମ୍ପର୍କ ରଖୁଥିବ। ନିଆଁ ପାଖରେ ଘିଅ କେବେ ରହିପାରିବନି। ଆଉ ଇଏ କ'ଣ ତାକୁ ଛାଡ଼ିଥିବ? ଯୁବତୀ ମାତାଟିଏ। ଘର ଜୟପୁର ଗାଁ। ଗରିବ ଘରର ଝିଅ। 2 ବର୍ଷ ତଳେ ବିବାହ କରିଥିଲା। କିନ୍ତୁ କୌଣସି କାରଣରୁ ସ୍ୱାମୀ ମରିଗଲା। ପିଲାପିଲି ହୋଇ ନଥିଲେ। ଝିଅକୁ ବାପା ଘରକୁ ନେଇଗଲେ। ଠିକ୍ ଏତିକିବେଳେ ବାବାଜୀ ସେଠାରେ ପହଞ୍ଚି କ'ଣ ପାଠ ପଢ଼ାଇଲେ କେଜାଣି ଝିଅଟି ମାତାଜୀ ହେବାକୁ ରାଜି ହୋଇଗଲା। ଧଳା ଶାଢ଼ି ପିନ୍ଧି, ମୁଣ୍ଡରେ ତିଳକ, ବେକରେ ତୁଳସୀ ମାଳି। ଅବଶ୍ୟ ଚେହେରାଟି ମନ୍ଦ ନୁହେଁ, ଶ୍ୟାମଳ ବର୍ଣ୍ଣ। ତାପରେ ମଠରେ ଚାଲିଲା ରାସଲୀଳା। ଦିନେ ଜଣେ ସ୍ତ୍ରୀ ଲୋକ ଭୋଗ କରିବାକୁ ମଠକୁ ଯାଇଥିଲା। ଆଉ ଯାହା ଦେଖିଲା ଆସି ଗାଁ ସାରା ଡିବି ଡିବି କରି କହିଲା। ମାତାଙ୍କୁ କୋଳରେ ବସେଇ ଗୋସାଇ ପାପା ଦେଉଥିଲା।
ଆଉ ମାତା ତାକୁ ଜାବୁଡ଼ି ଧରିଥିଲା। ଅଧା ନଙ୍ଗଳା ଅବସ୍ଥାରେ ଥିଲେ। ମୋତେ ଦେଖିକି ତରବରରେ ଘର ଭିତରକୁ ପଶିଗଲେ। ଜାଣିଲୁ ଜିତୁ, ଏହାପରେ ଗାଁ ସାରା ଖାଲି ଟୁପୁର ଟାପର ବିଲୁଆ ବିଚାର ଚାଲିଲା। କିଛି ଲୋକ ବାହାରିଲେ ବାବାଜୀଙ୍କୁ ପଚାରିବା ପାଇଁ। ବାବାଜୀ ଆଗରୁ କେତେଟା ଲୋକଙ୍କୁ ପଇସାପତ୍ର ଦେଇ ହାତ କରିଥିଲା। ତେଣୁ ସେମାନେ ବିରୋଧ କଲେ। କହିଲେ ପ୍ରମାଣ କ'ଣ ଅଛି? ଜଣକ ମୁହଁରୁ ଶୁଣିବା ପ୍ରମାଣ ନୁହେଁ, ଆହୁରି ପ୍ରମାଣ ଦରକାର। ଲୋକମାନେ ଚୁପ୍ ହୋଇଗଲେ। ମୁଁ କହିଲି, ଏମିତି ହେଲେ ଦୁହିଁଙ୍କୁ ବାହା କରିଦେଲେ ଭଲ କାମଟେ ହେବ। ସାଧୁ କୂଳକୁ ନିନ୍ଦା ହେବନି କି? ବସନ୍ତୀ ସିନ୍ଧୁ କହିଲା, ଭଲ କଥା କହୁଛୁ। ହଇରେ, ଯଦି ବାହାଘର ଆଉ ଏଇ ମଠରେ ତାର କିଛି ଅଧିକାର ରହିବ ନାହିଁ, ସମ୍ପତ୍ତି ସବୁ ହାତରୁ ପଳାଇବ। ତେଣୁ ଏଇଟା ଭଲ ବାଟ। ସାଧୁ ବେଶରେ ରହି ସମାଜ ଆଖିରେ ଆଙ୍ଗୁଠି ଗେଞ୍ଜି କାମ ବାସନାକୁ ଉପଭୋଗ କରିବା, ସଭ୍ୟତ ଘୃଣ କାମ କରିବାର ଏଇଟା ହେଲା ବଢ଼ିଆ ଉପାୟ। ହଁ ଶୁଣ, ଏଇ 2 ଦିନ ତଳର ଘଟଣା। ମିଛ ଲୁଚି ରହେନା। ବେଳେବେଳେ ସାନ୍ମାକୁ ଆସିଯାଏ। ମାତାର ଜ୍ୱର ହୋଇଛି କହି ଡାକ୍ତରଖାନା ଗଲା ମାତାଙ୍କୁ ନେଇ। ଫେରିଲା 4 ଘଣ୍ଟା ପରେ। ଆସିଲା ବେଳେ ଲୋକ ଦେଖୁଛନ୍ତି। ବାବାଜୀ କାନ୍ଧରେ ମୁଣ୍ଡ ରଖି ଶୋଇଛି, ଆଉ ତାକୁ କୁଣ୍ଢେଇ ଧରିଛି। ମଠ ଭିତରକୁ ଯାଇପାରୁ ନଥାଏ। ବାବାଜୀ ତାକୁ ଟେକି ଟେକି ନେଲା। କଥା କ'ଣ? ଗଲାବେଳେ ତ ଭଲ ଥିଲା, ଆଉ ଫେରିବା ବେଳକୁ ଏତେ ସାଂଘାତିକ ହେଲା କେମିତି? ଆମ ଗାଁ ପିଲାଟିଏ ଗୋଟେ ଘରୋଇ କ୍ଲିନିକ୍ ପାଖରେ ପାନ ଦୋକାନ କରିଛି। ସିଏ ଦେଖିଲା ଏ ଦୁହେଁ ସେଇ କ୍ଲିନିକକୁ ଗଲେ, ଆଉ ଫେରିଲେ ଘଣ୍ଟାଏ ପରେ। ତା ମନରେ ସନ୍ଦେହ ହେଲା, ଗୋଟେ ସୁଇପର ତାଠାରୁ ପାନ ଖାଏ। ଏଇ ତାକୁ ମାଗଣାରେ ପାନ ଆଉ ବିଡ଼ି ଦେଇ କଥାଟି ଆଦାୟ କରିନେଲା। କ'ଣ କି ମାତା 3 ମାସର ଗର୍ଭ ନଷ୍ଟ କରିବା ପାଇଁ ଆସିଥିଲା। ବିଜୁଳି ବେଗରେ କଥାଟା ରାଷ୍ଟ୍ର ହୋଇଗଲା। 4 ଖଣ୍ଡ ମୌଜା ଲୋକ ଜାଣିଗଲେ। ସରପଞ୍ଚଙ୍କ ପାଖରେ ଗାଁ ଲୋକ ପହଞ୍ଚି ଫେରାଦ କଲେ, ଆଜ୍ଞା, ବାବାଜୀ ମାତାଙ୍କୁ ଏଠାରୁ ତଡ଼ାଯାଉ, ନହେଲେ ଆମେ ଦୁହିଁଙ୍କୁ ବାଡ଼େଇ ବାଡ଼େଇ ମଠରୁ ବାହାର କରିବୁ। ତା ପରଦିନ ପଞ୍ଚାୟତ ସଭା ବସିଲା। ବାବାଜୀ ସରପଞ୍ଚଙ୍କ କୌଣସି ଉତ୍ତର ଦେଇପାରିଲା ନାହିଁ, କାରଣ ପାନ ଦୋକାନୀ ଓ ସେ ସୁଇପର ସାକ୍ଷୀ ଦେଲେ। ସମସ୍ତ ଭଦ୍ରଲୋକମାନେ ନିଷ୍ପତ୍ତି ନେଇ ଦୁହିଁଙ୍କୁ ମଠରୁ ବହିଷ୍କାର ଆଦେଶ ଦେଲେ। ଆଉ ଆଜି ଦୁହିଁଙ୍କର ବିଦାୟ ନେବାର ଦିନ। ଗାଁ ଲୋକେ ପୁରୀରେ କେଉଁ ମଠରୁ ଜଣେ ବୟସ୍କ ବାବାଜୀ ଆଣିଛନ୍ତି, ତାଙ୍କୁ ମୋହନ କରାଯିବ। କିଛି ଲୋକ ଦେଖିବାକୁ ପାଇଲେ ମାତାଙ୍କୁ ନେଇ ଗଲାବେଳେ ଏକ ଆମ୍ବଗଛ ମୂଳରେ ବାବାଜୀ ଓ ମାତା ଦୁହେଁ କାନ୍ଦୁଥିବାର। ବୋଧେ ବାବାଜୀ ଭିତରେ କିଛି ଅନୁତାପ ଆସିଲା ନିଜ କଲା କର୍ମ ପାଇଁ। ବହୁତ ସମୟ ପର୍ଯ୍ୟନ୍ତ କାନ୍ଦୁଥିଲା। ମୁଁ ସବୁ କଥା ଶୁଣି କହିଲି, ଭଲ ହେଲା, ନୁଙ୍ଗୁଡ଼ା ପ୍ରତି ଉଚିତ ଦଣ୍ଡ ବିଧାନ ହୋଇଛି। ପରେ ଶୁଣିବାକୁ ମିଳିଲା, ବାବାଜୀ ଗଲାବେଳେ ଦାନ ସୂତ୍ରରେ ମିଳିଥିବା 2 କିଲୋ ଉପରେ ସୁନା ଆଉ ଲକ୍ଷେ ପାଖାପାଖି ଟଙ୍କା ଲୁଗା ଗଣ୍ଠି ଭିତରେ ଲୁଚାଇ ନେଇ ଯାଇଛି।